नमस्कार जय जगन्नाथ। आज भिडियो रे जानिबा गोवर्धन पर्वत को किए अभिशाप देइथिले और श्रीकृष्ण कहीं निज केनी आंगुली रे गोवर्धन पर्वत को 7 दिन धरी टेकी रखिथिले। भिडियोटी आरंभ करने पूर्व आपण मानक एतिकी अनुरोध, आपण जदि चैनल रे नुआ अछथि सब्सक्राइब करिवे और भिडियोटी शेष पर्यंत देखिबे। राजा इंद्रदेवଙ୍କ मनरे बहुत अभिमान हैला। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କର ଏକ ଲୀଳା ରଚନା କଲେ। ଦିନେ ଦେଖିଲେ ଶ୍ରୀକୃଷ୍ଣ ଏକ ଦିନେ ସମସ୍ତେ ବହୁତ ପ୍ରକାର ଖାଇବା ବନାଉଛନ୍ତି। ପୂଜାର ମଣ୍ଡପ ସଜା ଯାଇଛି ଓ 36 ପ୍ରକାର ବ୍ୟଞ୍ଜନ ମଧ୍ୟ ବନାଯାଉଛି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ପଚାରିଲେ, ଆଜି ଏ ସବୁ ଲୋକ କାହା ପୂଜା ପାଇଁ ପ୍ରସ୍ତୁତି କରିଛନ୍ତି, କାହାର ପୂଜା ହେବାକୁ ଯାଉଅଛି? ଯଶୋଦା ଉତ୍ତର ଦେଲେ, ଇନ୍ଦ୍ରଦେବଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରୀକୃଷ୍ଣ ପଚାରିଲେ, ଇନ୍ଦ୍ରଦେବଙ୍କର ପୂଜା କ'ଣ ପାଇଁ କରାଯାଉଛି? ଯଶୋଦା କହିଲେ, ଇନ୍ଦ୍ରଦେବ ବର୍ଷା କରନ୍ତି, ଏହାଦ୍ୱାରା ବୃକ୍ଷ ଲତା ସବୁଜ ଶ୍ୟାମଳ ହୁଏ। ଆମର ଗାଈ ଓ ବାଛୁରୀକୁ ଖାଦ୍ୟ ମିଳେ, ତେଣୁ ଆମେ ଇନ୍ଦ୍ରଦେବଙ୍କୁ ବର୍ଷରେ ଥରେ ପୂଜା କରୁ। ଶ୍ରୀକୃଷ୍ଣ କହିଲେ, ବର୍ଷା କରିବା ଇନ୍ଦ୍ରଦେବଙ୍କର କର୍ତ୍ତବ୍ୟ ଅଟେ। ଯଦି ପୂଜା କରିବାର ଅଛି ତାହେଲେ ଗୋବର୍ଦ୍ଧନ ପର୍ବତ ବା ଗିରିରାଜ ଗୋବର୍ଦ୍ଧନ ପର୍ବତଙ୍କୁ ପୂଜା କରିବା ଉଚିତ। କାରଣ ଆମର ପଶୁ ଗାଈ ବାଛୁରୀ ସେମାନେ ସେହି ଗୋବର୍ଦ୍ଧନ ପର୍ବତରେ ଚରନ୍ତି ଓ ସେଠାରୁ ଆମେ ଫୁଲ ଫଳ ଇତ୍ୟାଦି ଆମେ ସେଠାରୁ ପାଇଥାଉ। ଶ୍ରୀକୃଷ୍ଣଙ୍କ କଥା ସମସ୍ତଙ୍କ ମନକୁ ଲାଗିଲା ଓ ବ୍ରଜବାସୀ ସେତେବେଳେ ସ୍ଥିର କଲେ, ଆମେ ଆଜି ଇନ୍ଦ୍ରଙ୍କର ପୂଜା ନ କରି ଗୋବର୍ଦ୍ଧନ ପର୍ବତରେ ପୂଜା କରିବା। ଓ ଗୋକୁଳବାସୀ ବା ବ୍ରଜବାସୀ ସେୟା ହିଁ କଲେ। ଇନ୍ଦ୍ରଦେବଙ୍କୁ ପୂଜା ନ କରି ଗୋବର୍ଦ୍ଧନ ପର୍ବତଙ୍କୁ ପୂଜା କଲେ। ଗୋବରରେ ଗୋବର୍ଦ୍ଧନ ପର୍ବତଙ୍କର ଚିତ୍ର ଆଙ୍କି ସେଠାରେ ତାଙ୍କ ପାଖରେ 36 ପ୍ରକାର ବ୍ୟଞ୍ଜନ ଭୋଗ ଦେଇ ପୂଜା କଲେ। ଏହିସବୁ ଘଟଣା ଇନ୍ଦ୍ରଦେବଙ୍କୁ ବହୁତ ଅପମାନ ଲାଗିଲା। ସେ କ୍ରୋଧରେ ପ୍ରଳୟ ବର୍ଷା ଆରମ୍ଭ କଲେ। ସମସ୍ତେ ତ୍ରାହି ତ୍ରାହି କଲେ। ନିଜ ନିଜ ଗାଈ ବାଛୁରୀ ଆଦିକୁ ବଞ୍ଚାଇବା ପାଇଁ ଏଆଡ଼େ ସେଆଡ଼େ ଗଲେ। ବ୍ରଜବାସୀ କହିଲେ, ଏସବୁ ଏ କାହ୍ନା ପାଇଁ ହେଉଛି। କାରଣ ଆମେ କାହ୍ନା କଥା ମାନି ଇନ୍ଦ୍ରଦେବଙ୍କୁ ପୂଜା ନ କରିବାରୁ ସେ କ୍ରୋଧରେ ଏମିତି ବର୍ଷା କରାଉଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ସମସ୍ତ ବ୍ରଜବାସୀଙ୍କର ରକ୍ଷା ପାଇଁ ଓ ଇନ୍ଦ୍ରଦେବଙ୍କ ଅହଙ୍କାର ଭାଙ୍ଗିବା ପାଇଁ ନିଜ କେନି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉପରକୁ ଉଠାଇଥିଲେ। ଦୀର୍ଘ 7 ଦିନ ଧରି ଇନ୍ଦ୍ରଦେବ ମୁଷଳ ଧାରାରେ ବର୍ଷା କରାଇଥିଲେ। ଶ୍ରୀକୃଷ୍ଣ 7 ଦିନ ଧରି ନିଜର କେନି ଆଙ୍ଗୁଳିରେ ପର୍ବତକୁ ଉଠାଇ ରଖିଥିଲେ ଓ ସମସ୍ତ ବ୍ରଜବାସୀମାନେ ଗୋବର୍ଦ୍ଧନ ପର୍ବତ ତଳେ ଶରଣ ନେଇଥିଲେ। ଏହାପରେ ଇନ୍ଦ୍ରଦେବ ନିଜର ଭୁଲ ବୁଝିପାରି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ ଓ ଏହି ଦିନଠାରୁ ଗୋବର୍ଦ୍ଧନ ପୂଜାର ପରମ୍ପରା ଆରମ୍ଭ ହେଲା। ପୌରାଣିକ ମାନ୍ୟତା ଅନୁଯାୟୀ କୌଣସି ବ୍ୟକ୍ତି ଯଦି ଚାରିଧାମକୁ ଯାଇ ନ ପାରିବ ତେବେ ଗୋବର୍ଦ୍ଧନ ପର୍ବତର ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳେ। ଶ୍ରୀକୃଷ୍ଣଙ୍କୁ 56 ଭୋଗ କରନ୍ତି। କିଏ ଅଭିଶାପ ଦେଇଥିଲେ? ଆଜି ଆସନ୍ତୁ ସେହି ବିଷୟରେ ଜାଣିବା। ପୌରାଣିକ କଥା ଅନୁସାରେ ପୁଲସ୍ତ୍ୟ ଋଷି ତୀର୍ଥଯାତ୍ରା କରିବା ସମୟରେ ଗୋବର୍ଦ୍ଧନ ପର୍ବତର ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହୋଇଗଲେ। ସେତେବେଳେ ସେ ଦ୍ରୋଣାଚଳ ପର୍ବତଙ୍କୁ ଅନୁରୋଧ କଲେ, ନିଜର ପୁତ୍ର ଗୋବର୍ଦ୍ଧନଙ୍କୁ ମୁଁ କାଶୀ ନେଇଯିବା ପାଇଁ ଚାହୁଁଛି, ସେଠାରେ ତାଙ୍କୁ ରଖି ପୂଜା କରିବି। ଦ୍ରୋଣାଚଳ ମନା କରିଦେଲେ, କିନ୍ତୁ ଗୋବର୍ଦ୍ଧନ ପର୍ବତ ପୁଲସ୍ତ୍ୟ ଋଷିଙ୍କ ପ୍ରସ୍ତାବରେ ରାଜି ହେଲେ। କିନ୍ତୁ ଗୋବର୍ଦ୍ଧନ ପର୍ବତ ଗୋଟିଏ ସର୍ତ୍ତ ରଖିଥିଲେ, ଯଦି ମୋତେ ଆପଣ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି ତାହେଲେ ମୋର ଗୋଟିଏ ସର୍ତ୍ତ ଅଛି। ଯେଉଁ ସ୍ଥାନରେ ମୋତେ ଥରେ ରଖିଦେବେ ସେଠାରେ ମୁଁ ସ୍ଥାପନା ହୋଇଯିବି, ସେଠାରୁ ମୁଁ ଆଉ ଉଠିବି ନାହିଁ। ଗୋବର୍ଦ୍ଧନ ପର୍ବତର 2 ଯୋଜନ ଉଚ୍ଚତା ଓ 5 ଯୋଜନ ଚଉଡ଼ା ଅଟେ। ପୁଲସ୍ତ୍ୟ ଋଷି ତାଙ୍କର ଯୋଗ ବଳରେ ଗୋବର୍ଦ୍ଧନ ପର୍ବତକୁ ନିଜ ହାତରେ ଧରି ନେଇ ଯାଇଥିଲେ। ପୁଲସ୍ତ୍ୟ ଋଷି ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ହାତରେ ଧରି ନେଇଯାଉଥିଲେ ସେତେବେଳେ ରାସ୍ତାରେ ବୃନ୍ଦାବନ ଆସିଲା ବା ଗୋକୁଳ ଆସିଲା। ସେତେବେଳେ ଗୋବର୍ଦ୍ଧନ ପର୍ବତ ଭାବିଲେ, ଭଗବାନ ଶ୍ରୀକୃଷ୍ଣ ରାଧାଜୀଙ୍କ ସହ ବାଲ୍ୟକାଳ ଓ କିଶୋର କାଳର ବହୁତ ଲୀଳା କରିବେ। ତେଣୁ ମନରେ ବିଚାର କଲେ, ମୁଁ ଏଇଠାରେ ହିଁ ରହିବି। ଏହାଦ୍ୱାରା ମୁଁ ଭଗବାନଙ୍କର ଲୀଳା କିଛି ମାତ୍ରାରେ ଦର୍ଶନ କରିପାରିବି। ଏହା ଭାବି ସେ ଋଷିଙ୍କ
ହାତରେ ଗୋବର୍ଦ୍ଧନ ପର୍ବତ ବହୁତ ଭାରି ହୋଇଗଲେ। ଋଷି ଗୋବର୍ଦ୍ଧନ ପର୍ବତକୁ ରଖି ବିଶ୍ରାମ କଲେ, କିନ୍ତୁ ଭୁଲି ଯାଇଥିଲେ ଯେ ଗୋବର୍ଦ୍ଧନ ପର୍ବତ ପୂର୍ବରୁ ସର୍ତ୍ତ ରଖିଥିଲେ ଯେଉଁଠାରେ ତାଙ୍କୁ ଥରେ ରଖିଦେବେ ସେ ସେଠାରୁ ଆଉ ଉଠିବେ ନାହିଁ। ଏହାପରେ ଯେତେବେଳେ ଋଷି ବିଶ୍ରାମ କରିସାରି ଗୋବର୍ଦ୍ଧନ ପର୍ବତକୁ ଉଠାଇବାକୁ ଚେଷ୍ଟା କଲେ, ପର୍ବତ ସେଠାରୁ ଉଠିଲେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଉଠାଇ ପାରିଲେ ନାହିଁ। ଗୋବର୍ଦ୍ଧନ ପର୍ବତ କହିଥିଲେ, ମୁଁ ପୂର୍ବରୁ ସର୍ତ୍ତ ରଖିଥିଲି, ମୁଁ ଥରେ ଯେଉଁଠାରେ ସ୍ଥାପନ ହେବି ସେଠାରେ ଆଉ ମୁଁ ପୁଣି ଉଠିବି ନାହିଁ। ଏହାଦ୍ୱାରା ଋଷି ବାରମ୍ବାର ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ଋଷି କ୍ରୋଧରେ ସେଠାରେ ତାଙ୍କୁ ଅଭିଶାପ ଦେଲେ। ଋଷି ଅଭିଶାପ ଦେଲେ ଯେ ମୁଁ ମୋର ମନବାଞ୍ଛା ଯେମିତି ପୂରଣ କରିପାରିଲି ନାହିଁ, ସେମିତି ଆଜିଠାରୁ ପ୍ରତିଦିନ ତୁମେ ନିଜର ଉଚ୍ଚତା ତୁମର କମି ଯିବ ଓ ତୁମେ ଦିନେ ଧରଣୀ ସହ ମିଶିଯିବ। ସେହିଦିନଠାରୁ ଗୋବର୍ଦ୍ଧନ ପର୍ବତର ଉଚ୍ଚତା କମି ଯାଏ। ଏହା ପୌରାଣିକ ମତ ଅନୁସାରେ ବିଶ୍ୱାସ ରହିଛି।